ଏବଂ ये विजय ମୁଁ କହିବି ଓଡ଼ିଶାବାସୀଙ୍କର विजय। ये विजय ଓଡ଼ିଶାର ଓଡ଼ିଆଙ୍କର ଅସ୍ମିତାର विजय, ଓଡ଼ିଆର ସ୍ୱାଭିମାନର विजय। ଏବଂ ଆଜି ଆମେ ସମସ୍ତେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଶପଥ ନେଉଛୁ ବିକଶିତ କରିବା ସ୍ୱପ୍ନ, ବିକଶିତ ଓଡ଼ିଶା ସ୍ୱପ୍ନ ଆମେ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ମୋର ବିଜୟ ସେବା ବିଶେଷ ଭାବରେ ମୁଁ କୋରିଆବାସୀ ଦେବି, କାରଣ ମୁଁ ଏ ଲଢ଼େଇ ଲଢ଼ି ନଥିଲି, ମୋ ପାଇଁ କୋରିଆବାସୀ ଲଢ଼ିଥିଲେ କଳାଟଙ୍କା ଭିତରେ ସମସ୍ତ କାର୍ଯ୍ୟରେ ଜନସାଧାରଣଙ୍କର ଭଲ ପାଇବା ଆଶୀର୍ବାଦ ଯୋଗାଇବା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ବିକଶିତ ସ୍ୱାବଲମ୍ବୀ ଏବଂ ଭାଇମାନେ କରିବା ପାଇଁ ଲକ୍ଷ୍ୟ ରହିଛି। विधानसभा प्रथम दिन विधानसभा कोरेइबास कौन सब आपंकर अच्छी समस्या ବିଭିନ୍ନ ପ୍ରକାର ସମସ୍ୟା ଅଛି, ସ୍ୱାସ୍ଥ୍ୟ, ଶିକ୍ଷା,